ଛୋଟରୁ ବଡ଼ ଧରିକି ସମସ୍ତଙ୍କୁ ବାଦାମ ଲଡ଼ୁ ବହୁତ ପସନ୍ଦ। ଦୀପାବଳି ବି ପାଖେଇ ଆସିଲାଣି, ବାଦାମ ଲଡ଼ୁ ଆମେ ନିହାତି ବନେଇବା ଘରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ହୋମ୍ କିଚେନ୍ରେ। ଆଜି ମୁଁ ଘରେ ବନେଇଛି ବାଦାମ ଲଡ଼ୁ, ତ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବାଦାମ ଲଡ଼ୁ ବନେଇବା ପୁରା ଘରେ ଶିଖନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଏଠି ମୁଁ ଚିନା ବାଦାମ ନେଇଯାଇଛି। ତ ଧ୍ୟାନ ରଖିବେ, ଯଦି ଆପଣଙ୍କ ଘରେ ଏମିତି ଶୁଖାବାଲା ନାହିଁ, ତ ଆପଣ ମାର୍କେଟରୁ ବି କିଣି ଆଣିପାରିବେ ଡାଇରେକ୍ଟ ମଞ୍ଜି। ତ କଞ୍ଚା ମଞ୍ଜି ଆଣିବେ, ଯେହେତୁ କଞ୍ଚା ମଞ୍ଜି ଆଣିଲେ ଆମେ ଡାଇରେକ୍ଟ ଫ୍ରାଏ କରିକି ଯଦି ଆକୁ କରିବା, ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଏଇଟା ମୁଁ ମଞ୍ଜିଟା ବାହାର କରି ନେଇଛି ସବୁ ବାଦାମରୁ। ଏଇଠି ଗୋଟେ ପ୍ଲେଟ୍ ନେଇଛି, ପାଖାପାଖି ଏଠି ହେବ 300 ଗ୍ରାମ ପାଖାପାଖି ହେବ ଆମର ବାଦାମ। ତ ଦେଖନ୍ତୁ, ଏଇଟାକୁ ଆମେ ଏବେ ଭାଜିବା। ଭାଜିବା ଲାଗି ଗୋଟେ କଡ଼େଇ ନେଇଯାଇଛି। ଧ୍ୟାନ ରଖିବେ, କଡ଼େଇଟା ଭଲ ଭାବରେ ପୁରା ହିଟ୍ କରିନେବା। ତ ଦେଖନ୍ତୁ, କଡ଼େଇଟା ଭଲ ଭାବରେ ହିଟ୍ ହେଇଯାଇଛି, ଏଠି ଗରମ ହେଇଯାଇଛି। ତାପରେ ଯେଉଁ ରଖିଥିଲି ଛଡ଼େଇକି ବାଦାମ ଗୁଡ଼ାକ, ଏଠି ଡାଳି ଦେଉଛି। ବାଦାମ ଦେଇସାରିଲା ପରେ ଆମେ ଭଲ ଭାବରେ ତାକୁ ଚଲେଇ ନେବା। ଦେଖିବେ, ବାଦାମର ସାଇଜ୍ ପୁରା ଡବଲ୍ ହେଇଯିବ, ଭଲ ଭାବରେ ଫୁଲି ଯାଉଛି ବାଦାମ। ତ ତାପରେ ଦେଖନ୍ତୁ, ଏମିତି କୁଡ଼ୁ କୁଡ଼ୁ ଆବାଜ ଆସିବ, ମାନେ ଚଲେଇ ଦେବେ ଭଲ ଭାବରେ। ଏଇଟା ମାନେ ଫ୍ରାଏ ହେଇଗଲା ଭଲ ଭାବରେ ବାଦାମଟା ଆମର। ତାପରେ ଜାଣି ଫୁଟିବା ଷ୍ଟାର୍ଟ କରିବ। ତାପରେ ଜାଣିବେ କି ବାଦାମ ପୁରା ହେଇଗଲା, ବଢ଼ିଆ ବାସ୍ନାଟେ ଆସିବ। ତାପରେ ଦେଖନ୍ତୁ, ଏଠି ଥଣ୍ଡା କରିବାକୁ ମୁଁ ଟିକେ ଟାଇମ୍ ଛାଡ଼ି ଦେଇଛି ଆଉ ତା'ର ଉପର ଲେୟର୍, ପାତଲା ଲେୟର୍ଟା ଏମିତି ଛାଡ଼ି ଯାଉଛି ଭଲ ଭାବରେ। ତାପରେ ଦେଖନ୍ତୁ, ଏଠି ମୁଁ ଗୁଡ଼ ନେଇଛି। ଗୁଡ଼ ମୁଁ 200 ଗ୍ରାମ ନେଇଛି। ଆପଣ ଯେତିକି ବାଦାମ ଲଡ଼ୁ ବନେଇବେ, ସେହି ଅନୁସାରେ ଗୁଡ଼ ନେବେ, କମ୍ ବେଶୀ କରିବେ। ତାପରେ ଦେଖନ୍ତୁ, ଏଠି 2ରୁ 3 ଚାମଚ ମୁଁ ପାଣି ଡାଲି ଦେଉଛି ଆମର ଗୁଡ଼ଟାକୁ ମେଲ୍ଟ କରିବା ଲାଗି। ଏଠି ମୁଁ ଦୋକାନର ଭେଲି ଗୁଡ଼ ନେଇଯାଇଛି। ତ ଆପଣ ଚାହିଁଲେ ପାଣି ଗୁଡ଼ରେ ବି ବନେଇ ପାରିବେ। ଆଉ ଚିନି ଆମ ହେଲ୍ଥ ପାଇଁ ଭଲ ନାହିଁ, ସେଥିଲାଗି ମୁଁ ଚିନିରେ ବନାଉନି। ତ ଗୁଡ଼ରେ ସବୁବେଳେ ଏଇ ବାଦାମ ଲଡ଼ୁଟି ବନେଇବେ। ତାପରେ ଦେଖନ୍ତୁ, ଗୁଡ଼ ପକାଇ ସାରିଲା ପରେ ଆମେ କଣ୍ଟିନ୍ୟୁ ଟିକେ ଚଲେଇବା। ଏମିତି ବବଲ୍ସ ଆସିଯିବ ଦେଖନ୍ତୁ। ଆଉ ଏଇଟାକୁ ଯଦି ଗୁଡ଼ ହେଲା କି ନାହିଁ ଜାଣିବାର ଅଛି, ବହୁତ ଭଲ ଗୋଟେ ବାସ୍ନା ଆସିଯିବ। ଦେଖନ୍ତୁ, ଗୁଡ଼ଟା ପୁରା ଗାଢ଼ା ହେଇଯିବ। ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଯେଉଁ ରଖିଥିଲେ ବାଦାମ ଛଡ଼େଇକି, ତାକୁ ପକାଇ ନେବା। ଦେଇ ସାରିଲା ପରେ ଆମେ ତାକୁ ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ ଆମେ କମ୍ କରିଦେବା। ଧ୍ୟାନ ରଖିବେ, ଏଠି ଜମା ବି ଗ୍ୟାସ୍ର ଫ୍ଲେମ୍କୁ ଆମେ ବଢ଼େଇବାନି, ନହେଲେ ଆମର ବାଦାମର ଗୁଡ଼ଟା ଯେଉଁ, ସେଇଟା ଜଳିବା ଷ୍ଟାର୍ଟ କରିଯିବ, କାହିଁକିନା ଆମର ଗୁଡ଼ଟା ଭଲ ଭାବରେ ପାଗ ହୋଇଯାଇଛି। ଏବେ ଆମେ ସେଇ ପାତିଆ ସାଇଜରେ ବାଦାମକୁ ଟିକେ ଟିକେ ଖଣ୍ଡି ନେବା, ମାନେ ଅଧା ଅଧା କରିନେବା। ଏବେ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଗୋଟେ ବାଉଲରେ ମୁଁ ଟିକେ ପାଣି ନେଇଯାଇଛି। ପାଣି ପାଖରେ ଥଣ୍ଡା ପାଣି ନିହାତି ରଖିବେ ଆଉ ହାତରେ ବୁଡ଼େଇ ବୁଡ଼େଇ ଟିକେ ଟିକେ ରଖିବେ, ମାନେ ନହେଲେ ଆମ ହାତଟା ପୁରା ଗରମ ପଡ଼ିଯିବ ଆଉ ଲାଲ ବି ପଡ଼ିଯିବ ନହେଲେ। ଦେଖନ୍ତୁ, ଏଠି ମୁଁ ତାପରେ ଟିକେ ଟିକେ ଏମିତି ଆଣିଯାଉଛି। ଆପଣଙ୍କ ଲଡ଼ୁ ମନପସନ୍ଦର ବନେଇବେ। ଏବେ ଛୋଟ ଛୋଟ କରିକି ବାଦାମ ଲଡ଼ୁ ବେଶୀ ଛୋଟ ଛୋଟଟା ବହୁତ ବଢ଼ିଆ ଲାଗିଥାଏ, ଯେହେତୁ ମୁଁ ପୁରା ଖାଲି ବାଦାମରେ ଲଡ଼ୁ ବନାଉଛି। ତ ଦେଖନ୍ତୁ, ଏମିତି ହାତ ସାଇଜରେ ଗୋଲ ଗୋଲ ଯେମିତି ବଲ୍ ଆକାରରେ କରିଦେବେ। ତ ଦେଖନ୍ତୁ, ଅଳ୍ପ ଟିକିଏ ବାଦାମରେ ଆମର କେତେ ସାରା ଲଡ଼ୁ ବନିଗଲା ଆଉ ବହୁତ ବଢ଼ିଆ, ମୋତେ ତ ମନପସନ୍ଦର ଲଡ଼ୁ ହେଇଛି ମୋର ବାଦାମ ଲଡ଼ୁ। ତ ଏଇଟା ମୋର ଫେଭରାଇଟ୍ ଆଉ ମୋ ଛୋଟ ଝିଅ ବି ଆକୁ ବହୁତ ପସନ୍ଦ କରେ ବାଦାମ ଲଡ଼ୁ। ତ ଆମ ତ ଆଜି ବନେଇଲି ଘରେ ପୁରା ପରଫେକ୍ଟ। ଆଗରୁ ମଧ୍ୟ ବହୁତ ଟାଇମ୍ ଏମିତି ବାଦାମ ଲଡ଼ୁ ବନେଇଛି। ଦୀପାବଳି ଆସିଗଲାଣି, ଡେରି ଜମା କରିବେନି, ଘରେ ବନେଇବେ ବାଦାମ ଲଡ଼ୁ, ସମସ୍ତେ ଖାଇବେ, ନିଜେ ଖାଇବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତି ମୋତେ କମେଣ୍ଟରେ ନିହାତି ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଫାଇନାଲି ଲଡ଼ୁ ବନିଲା ପରେ ଚାହତ ଆଉ ତା ବାପା ପୁରା ଖାଉଛନ୍ତି। ମୁଁ ତ ବହୁତ ଖୁସି। ତ ଆପଣ ବି ଏମିତି ଘରେ ବନେଇକି ନିହାତି ଖୁଆଇବେ ସମସ୍ତଙ୍କୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।